ଏଇ ଜଗାକୁ କୋଟି ଓଡିଆର ମଉଡମଣି କାହିଁକି କୁହନ୍ତି ଆଉ ଗୋଟେ ମା ପାଇଁ ତା ଛୁଆ କେତେ ଇମ୍ପୋର୍ଟାଣ୍ଟ ଏଇ ଭିଡିଓ ଜାଣିପାରିବେ। ବାକି ଫାଷ୍ଟ ଅଫ ଅଲ୍ ଏ କେସଟା ହଉଛି ଗଞ୍ଜାମ ବିପୁନିଆର ଆଉ ଗୋଟେ ମା ପାଇଁ ତା ଛୁଆ କେତେ ଇମ୍ପୋର୍ଟାଣ୍ଟ। କୋଳକୁ ଆସିବ ଦୁନିଆ ଦେଖିବ ଅଜଠ ହେଲେ ତାକୁ ଝୁଲେଇ ଝୁଲେଇ ଜନ୍ମ ହବ ଦେଖିବ। ସେଇ ମା ର ଛୁଆ ନବ ସେ ମା ଟାକୁ କୋଉଭଳିଆ ଲାଗେ। ବାକି ସେ ପ୍ରତ୍ୟେକଟି ମା କୁ ଦେଖେ ତା ମା ତା ଛୁଆଙ୍କୁ ଖେଳଉଥିବେ ଜନ୍ମମାନଙ୍କୁ ଦେଖଉଥିବେ ଖୋଇ ଦଉଥିବେ କାନ୍ଦୁଥିବେ ତା ଛୁଆ ସେଇ କାନ୍ଦ ସିଏ ମା ଟିକେ ଶୁଣି ପାଇଲାନି ଆଉ ସବୁବେଳେ ଜଗନ୍ନାଥଙ୍କୁ କୁହେ ହେ ପ୍ରଭୁ ମୋ ଭାଗ୍ୟରେ କଣ ଏଇଆ ଲେଖିଥିଲା ସବୁବେଳେ ଦୁଃଖ କଷ୍ଟ ସବୁବେଳେ ଦୁଃଖ କଷ୍ଟ। ବାକି ସେ ଦିନେ କାନ୍ଦି କାନ୍ଦି ଜଗନ୍ନାଥଙ୍କ ପାଖକୁ ଗଲା ସବୁ ଯେତିକି ତାକୁ ଦୁଃଖ କଷ୍ଟ ହେଇଛି ସବୁ ସେ ବଖାଣିଲା। ବାକି କିଛି ବର୍ଷ ବିତିଗଲା କି ସୁନାବେଶ ଦିନ ତା ଦୁଇଟା ପୁଅ ଗୋଟେ ଝିଅ ହେଇଛନ୍ତି। ଆମ ଲୋକମାନେ ସବୁ କହୁଛନ୍ତି ଗାଁ ଲୋକମାନେ ସ୍ୱୟଂ ଭଗବାନ ଜନ୍ମ ହେଇଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆଉ ବାକି ତମ ନ୍ୟୁଜଟା ସୂଚନା କଣ ଜଣେଇବ ପ୍ରତ୍ୟେକ ଇଣ୍ଡିଆ ବାସୀ ଓଡିଶା ବାସୀ ସେୟାର କରିଦେବେ। କାହିଁକି ନା ଆମ ମହାପ୍ରଭୁଙ୍କୁ ଆମ ସ୍ନେହ ଆଦରରେ ଯାଉଛି ମାଗି ଦିଅନ୍ତି ଆମ ମହାପ୍ରଭୁ ପୁରା କରିଦିଅନ୍ତି। ରହିଲି ଜୟ ଜଗନ୍ନାଥ ସେୟାର କରିଦେବେ।